ସେପଟେ ଯା ମାର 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 ତାକୁ ମାର ମାର ତାକୁ ମାର ମାର। ଗୋଟେ ଡାଉ ଅଛି ଗୋଟେ ଡାଉ। ଆରେ ତମେ ଦି ଜଣ ବସି ଏଠି ଗେମ୍ କଣ ଖେଳୁଛ? କାଇଁ କଣ ହେଲା କି? ସେପଟେ ବିଲରେ ଦି ଭାଇ ଗଡା ଗଡି ହେଇକି ରକ୍ତାକ୍ତ ହେଇଗଲେଣି। ଇଏ କିଏ? ଏ ହରିଆର ନରିଆର। ହଁ ହଁ ଆବେ କି ଯୁଗ ହେଲାଣି ଭାଇ ଆଉ ଭାଇ ହେଇକି ନାହିଁ। କାଇଁ କଣ ହେଲା କି? ଭାଇ ହେଲା ଭଗାରୀ। ଆରେ ହରିଆ ବା ତା ଭାଇ କି ବାଡେଇଛି। କଣ ପାଇଁ? ଆରେ ସିଏ ନରିଆ ବନ୍ଧମାନ ଥିଲା ତା ବିଲରେ ଆଉ ପାଣି ଛାଡୁ ନଥିଲା ହରିଆ ବିଲକୁ। ହରିଆ ସେଇଥିପାଇଁ ବାଡେଇକି ତା ମୁଣ୍ଡ ପକେଇଛି। କଣ ହେଲା? କାଲି ସକାଳେ ଭାଇ ଭାଇ ହେଇକି ପାଣି ପିଉନଥିଲେ ଆଜି ସେଇ ପାଣି ପାଇଁ ଝଗଡା। ଶ୍ରାବଣ ମାସରେ ବି ନରି ନରି କୁଆଡେ ଗଲୁ ବା? କଣ ହେଲା? ହଉ ହଉ ତୁ ଯା, ମୁଁ ସେ ଟୋକା କଣ ରାଗିକି ବସି ସେଠି ମୁଁ ଯାଇକି ଦେଖେ ତାକୁ। ଯା। ଆରେ ତୁ କଣ ସେଠି ରାଗିକି ବସଛୁ? ଖାଇନୁ କିରେ? ନା ମୁଁ ଖାଇବି ନାହିଁ। ଯେତେବେଳେ ଆଇଲେ ଖାଲି ଖାଇବ ଖାଇବ ଖାଇବ। ତୁ ନ ଖାଇଲେ ମୋର କଣ? ଭାଇ କଣ କହିଲୁ? ଆରେ ମୁଁ କାହିଁ କଣ କହିବି, ମୁଁ କହୁଥିଲି ଯେ ତୁ କାହିଁ ରାଗିଛୁ, କଣ ଦରକାର ତୋର କହୁନୁ? ମୋର ସବୁ ସାଙ୍ଗମାନଙ୍କ ପାଖେ ଫୋନ ଅଛି, କାହା ପାଖେ ଆଇଫୋନ ଅଛି ତ କାହା ପାଖେ OnePlus ଅଛି, କାହା ପାଖେ MT ଅଛି ତ କାହା ପାଖେ R15 ଅଛି। ତୁ ମୋ ପାଇଁ ଗୋଟେ ଫୋନ ଆଣିକି ଦେଇପାରିବୁନି? କି ଭାଇ ଯାଇଛୁ ତୁ? ଆରେ ଇଏ ଗୋଟେ କଥା, ଏଇ କଥା ପାଇଁ ତୁ ରାଗୁଛୁ? ଫୋନ ଯିବା ସନ୍ଧ୍ୟାବେଳେ ନେଇକି ଆସିବା, ଯୋଉ ଫୋନ କହିବୁ ଆଣିବା। ସତ କହୁଛୁ ଭାଇ? ଆଉ କଣ ମୁଁ ମିଛ କୁହେ? ଭାଇ ପରି କିଏ ହବ ଲୋ? ତୁ ସତ କହୁଛୁ ତ? ହଁ ସତ। ଯାଉନୁ 10 ଟଙ୍କାରେ ପଚାରି ଦବୁ। ଭାଇ ପରି କିଏ ହବ ଲୋ? ହରିଆ ହଉ ତୁ ଯା ଖାଇବୁ, ବାପା ଡାକୁଛନ୍ତି, ତୁ ଯା ଖାଉଥିବୁ। ଆରେ ସେ ସାନ ଟୋକାକୁ କହିଲୁ ଫୋନ ଆଣିକି ଦବା ପାଇଁ। ଫୋନ କୋଉଠି ଆଣିବୁ? ପଇସା କାଇଁ? ଦାଦା ତମର ବୋଧେ ମନ ନାହିଁ, ମା ମଲା ବେଳେ କଣ କହିଥିଲ? ମା କହିଥିଲା? କଣ କହିଥିଲା? ମୋର ତ କାଇଁ ମନେ ପଡୁନି। ଆରେ ତମର କଣ ମନ ନାହିଁ? କଣ ମା ହେଲା? କଣ କହିଥିଲା? ତମେ ବାପାକୁ ଗାରେ କହିବ? ତମେ ଏଡେ ସାହସ ହେଇଗଲାଣି? ଅନେଇ ଧରେ ପୁଅ, ଆଇଫୋନ ଆସିବ। ଓହୋ, ମୁଁ କହୁଥିଲି ତୁ ତା କଲେ ଚଳିବ, ମୁଁ ଯାଉଛି ଖାଇବି। ବାପା ଦେଖୁଛ ତ, ତମ ସାନ ପୁଅକୁ ଦେଖୁଛ ତ କେମିତି ନିଶା ହେଲାଣି, ଫୋନ ନିଶା। ହଉ ଛାଡ, କହିଦେଇଛି ଯଦି ଫୋନ ଆଣିବା କଥା, କଣ କରିବା ଆଉ। 2,000 years later. କଣ କରୁଛୁ? କିଛି ନାହିଁ। ଆଉ ନା ତୋ ପାଇଁ ଆଣିଥିଲି ଫୋନ, କହୁଥିଲୁ ଯୋଉ ସକାଳେ। ଭାଇ ମୋ ଭାଇ ଫୋନ ଆଣି ହଁ ଫୋନ ଦେଖୁନୁ, ଆଗ ଖୋଲିକି ଦେଖେ। ଇଏ କୋଉ ଫୋନ ସୁଇଚ୍ ବାଲା? ଆରେ ବଢିଆ ଫୋନ, ବଢିଆ ଚାଲିବ। ମୁଁ ନେବି ନାହିଁ। ଆରେ ସେଇଟା ମଜା କରୁଥିଲି। ଦେଖେ ତୋ ପାଇଁ କଣ ଆଣିଛି, ନୂଆ ଫୋନ। ଏଇ ମୋ ଭାଇ ବୋଲି କିଏ ହବ ଲୋ? ମୁଁ ଯାଉଛି। ହଁ ହରିଆ ଆଜି ଗାଇଲୁ ଆରେ ଦିଶଟା ଥିଲା କୁଆଡେ ଗଲା? ନାଇଁ ହଜିଗଲା। ହଜିଗଲା ନା ବିକି ଦେଇକି ସାଙ୍ଗ ପାଇଁ ଫୋନ ନେଇ ଆଇଲୁ? ନାଇଁ ହଜିଗଲା। ହଁ ହଉ, ଆଜି ସୁଭେଷ୍ଟ ବିକିଲୁ, କାଲି ନିଚେ ବିକ୍ରି ହେଇଯିବୁ। ସେ ବୁଝିବ ତ ତୋ କଥା? ହଁ ବୁଝିବ, ଏ ବଡ ହଉ ବୁଝିବ। ହଉ ଦେଖେ କଣ କହୁଛ ଅସୁବିଧା। A few moments later. ଲଗେଇଲୁ ଫୋନଟା। କାକା ବଢିଆ ହେଇଛି ଫୋନଟା, ବଢିଆ ସେଟଟା। ଫୋନ ଦିଅ, ମୁଁ ଏଇନା ମୋ ଭାଇ। ଆରେ ପୁଅ କୋଉ ଫୋନ କିରେ? ରିଏଲମି। ଏ ଫୋନ ନାହିଁ, ଏଠୁ ଯା। ନା ନା ମୁଁ ପକେଟ ଆରେ କୋଉ ଫୋନ ନାହିଁ, ଏଠୁ ଯା। ଆରେ ଏ ତ ହରିଆ ଭାଇ ନରିଆ, ଇଏ ଏଠି କାନ୍ଦୁଛି କଣ? ଯାଉଛି ତା ଭାଇକି ଡାକିକି ନେଇକି ଆସିବି ଆଉ। ହରିଆ ଭାଇ ତମେ ଏଠି ବଇଛ? ତମ ଭାଇ ସେଠି ଗୋଟେ ମାଇଲାଣି ବୋଧେ, ସେ କାନ୍ଦୁଛି ସେଠି।
କୋଉଠି ଏ ସେଇଠି କାନ୍ଦୁଛି ଆସ ଦେଖିବା। ଚାଲୁ ଚାଲୁ ମୋ ନା କହିବନି ମୋ ନା କହିବନି। ନା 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 ଖାଇ ଆସ ଚାଇଲୁ ଦେଖ ମୁଁ ଭାଇକି ମାରିଲେ ଆଇଲୁ କୋଉଠି ଆଚର କଣ ହେଲା କିଏ ତତେ ବାଡେଇଲା ଆରେ ତୁ କାଇଁ ମୋ ଭାଇକି ବାଡେଇଲୁ ବେ ତୋର କୋଉ ଭାଇ? ଏଇ ସାନ ଭାଇ ମୋର ଇଏ ତୋ ଭାଇ? ହଁ ଇଏ କୋଉ ଭାଇ ପାଇଥିଲି ନେ? ମୋ ଫୋନ୍ ତମେ ନେଇଯାଇନ ମିଛ କଥା କହୁଛ। କାଇଁ ତୋ ଫୋନ ତ ଆ ଫୋନ ଆମେ ନେଇଯିବୁ? ମୁଁ ନେଇନି ସେ ବା କହୁଛି ତମେ ନେଇଛ ବୋଲି ଫୋନ ଆମେ ନେଇନୁ। ସତରେ କହୁଛ ତ ଇଏ କଣ ମୋ କଲର ଧୋଇଲେ? ବାଡା ପାଏ ତମେ। କଣ ହେଲା ସେ ମତେ ବାଡେଇଲା ରହ ସେ ତୋଡା ନେଇକି କାକା କାକା ସେ ଠେଙ୍ଗା ନେଇକି ଆଇଲେଣି କୁଆଡେ ଗଲେ ସେ କୁଆଡେ ଗଲେ ସେ ଭାଇକି ବାଡେଇବ ମତେ ବାଡେଇବ ଆସ ଏଇଠି